85 नुआ केन्द्रीय विद्यालय और 28 नवोदय विद्यालय प्रतिष्ठा को केन्द्र क्याबिनेट मंजूरी ओडिशार खोल 8 नुआ केन्द्रीय विद्यालय एने केन्द्र शिक्षामंत्री धर्मेन्द्र प्रधान सूचना देते संबलपुर जिलार कुचिंडा अनुगुल जिलार तालचेर और आठमल्लिक ढेंकानाल कामाख्यानगर खोर्धा जिलार आईटीबीपी खोर्धा कोरापुट जिलार जयपुर बलांगीर जिलार रेलवे टेटलागड़ पटनागढ़ रे नुआ केन्द्रीय विद्यालय स्थापना हेबो। भारत सरकार 85 नुआ केन्द्रीय विद्यालय पर प्राय 5872 कोटी टंका एवं 28 नवोदय विद्यालय प्रतिष्ठा पर प्राय 2369 कोटी टंका खर्च करिवे। ओडिशा समेत भारत में शिक्षार विकास एवं छात्र छात्री को उज्जवल भविष्य गठन करने दिगरे निष्पत्ति नेथिबारु प्रधानमंत्री को धन्यवाद देछन्ति केन्द्रमंत्री। Today for opening up Kendriya Vidyalayas and Navodaya Vidyalayas. One very interesting and important point I would like to highlight is new education policy ka implementation karne ke liye PM Shri mane Pradhan Mantri ji ke second term mein laya gaya tha aur usme Kendriya Vidyalay aur Navodaya Vidyalay ko exemplary schools ke hisab se sare ke sare Kendriya Vidyalay aur sare Navodaya Vidyalay ko पीएम श्री स्कूल्स में डेजिग्नेट किया गया है और न्यू एजुकेशन पॉलिसी के इम्प्लीमेंटेशन का वहां पे एक तरीके से मॉडल बने सो दैट अदर स्कूल्स कैन स्टार्ट फॉलोइंग दी न्यू एजुकेशन पॉलिसी। ये बहुत बड़ा आज फैसला लिया गया जो कि जैसा आपने देखा यंग सिटीजन्स के लिए जो इतने सारे कार्यक्रम बने विज्ञान धारा हो प्राइवेट एफएम रेडियो से नई अपॉर्चुनिटीज बनाना हो सेमीकंडक्टर यूनिट से नए अपॉर्चुनिटीज इंडियन इंस्टीट्यूट फॉर क्रिएटिव टेक्नोलॉजीज फिर बायो E3 से टोटली एक नया देश में बायो मैन्युफैक्चरिंग का इकोसिस्टम फिर स्पेस सेक्टर विद्यालक्ष्मी अटल इनोवेशन मिशन का एक्सपेंशन और एग्रीकल्चर एजुकेशन और उसके लिए जो डिजिटल बनाया फिर बायो राइड स्कीम फिर प्रधानमंत्री जनजाति उन्नत ग्राम अभियान में यूथ के लिए और वन नेशन वन सब्सक्रिप्शन इसके कड़ी में आज ये बड़ा फैसला लिया गया। ये लिस्ट है कौन से स्टेट में नए केंद्रीय विद्यालय और नए नवोदय विद्यालय खोले जाएंगे ये लिस्ट आपके साथ शेयर होगी तो काफी देश भर में है फैला हुआ काम इसमें और अच्छा काम है। अपन सुनते केन्द्र मंत्री अश्विनी वैष्णव प्रतिक्रिया से सूचना दौले 85 नुआ केन्द्रीय विद्यालय और 28 नवोदय विद्यालय प्रतिष्ठा को केन्द्र कैबिनेट मंजूरी मिली कि गुरुत्वपूर्ण कथा ओडिशा खोल 8 नुआ केन्द्रीय विद्यालय अधिक आलोचना आम नुआ दिल्ली प्रतिनिधि नुआ दिल्ली बिरोहेड गगन दुशाल रही गगन 8 नुआ केन्द्रीय विद्यालय ओडिशा खोल अश्विनी वैष्णव प्रतिक्रिया सुनते देश में 85 और 8 नुआ केन्द्रीय विद्यालय ओडिशा खेल बड़ निष्पत्ति देखो निश्चित भाव बड़ निष्पत्ति जो भाव में केन्द्र सरकार निष्पत्ति 28 नवोदय विद्यालय प्रतिष्ठा करा जीवो और जो जो जगार जो जो डिस्ट्रिक्ट बर्तमान अनकवर्ड रही कवर करा जीवो से भाव 85 नुआ केन्द्रीय विद्यालय रही ओडिशा रे नुआ जी आप कह 8 नुआ केन्द्रीय विद्यालय रही संबलपुर कथा कहतु एपटे खोर्धा कथा कहतु सेपटे अनुगुल कथा कहतु कोरापुट कथा कहतु देखु कोरापुट जिलार जयपुर कथा कहतु कि बलांगीर कथा कहतु एभली अनेक जगह रही जो जगार विद्यालय प्रतिष्ठा कर निश्चित भाव जो राज्य छात्र छात्री मान रही खास कर जो छोट छोट सहर जो छात्र छात्री मान रही से बेनिफिट हे देखिए आगुरीशार अनेक जिला कवर हो सारी केन्द्रीय विद्यालय भुवनेश्वर में पूर्व केन्द्रीय विद्यालय रही तेनाली खोर्धा को इनक्लूड कराई निश्चित भाव अधिक रु अधिक जो आम ओडिशा पिला रही केन्द्रीय विद्यालय में पढ़वार सुजोग पाए देखिए जो गोटे बेनिफिट हूँ केन्द्रीय विद्यालय देखिए जो केन्द्र जो पाठ्य पुस्तक गुड़िक रही जो एनसीईआरटी जो पुस्तक गुड़िक रही द्वारा बेनिफिट होगा सहित गोटे हिंदी मीडियम इंग्लीश मीडियम पढ़वार सुजोग पाए केन्द्रीय विद्यालय और केन्द्रीय विद्यालय जो पाठ पढ़ा शैली रही अनेक छात्र छात्री इंटरेस्ट पाए बापा मध्य अभिभावक इंटरेस्ट पाए पिला केन्द्रीय विद्यालय एडमिशन करने राज्य में अधिक रु अधिक केन्द्रीय विद्यालय आसूसी अधिक रु अधिक केन्द्रीय विद्यालय केन्द्र कैबिनेट मंजूर दूसरी तो निश्चित भाव अभिभावक
ଫ୍ୟୁଚର ଛାତ୍ରମାନଙ୍କ ପାଇଁ କମଳାକାନ୍ତ ଗୋଟେ ଭଲ ଖବର। ୟା ସହିତ ଦେଖିବେ ଆହୁରି ମଧ୍ୟ କେନ୍ଦ୍ର କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି। ଦିଲ୍ଲୀ ପାଇଁ ମଧ୍ୟ ଗୋଟେ ବଡ଼ ନିଷ୍ପତ୍ତି ରହିଛି, ଯେମିତିକି ଦିଲ୍ଲୀ ମେଟ୍ରୋକୁ ଆହୁରି ଏକ୍ସଟେନ୍ସନ୍ କରିବା ପାଇଁ କୁଣ୍ଡଲିକୁ ଇନକ୍ଲୁଡ୍ କରାଯାଇଛି। ସେଭଳି ଭାବେ ଦେଖିବେ ପ୍ରତି କେନ୍ଦ୍ର କ୍ୟାବିନେଟରେ କୋଉ ନା କୋଉ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ରହିଛି, କିନ୍ତୁ ଆଜିର ଯୋଉ ନିଷ୍ପତ୍ତି ରହିଛି ଖାସ କରି ଶିକ୍ଷା ମନ୍ତ୍ରାଳୟ ପାଇଁ, ଏବଂ ଶିକ୍ଷା ମନ୍ତ୍ରାଳୟ ଦାୟିତ୍ୱରେ ମଧ୍ୟ ଜଣେ ଓଡ଼ିଆ ରହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତାଙ୍କ ମନ୍ତ୍ରାଳୟ ପାଇଁ ବଡ଼ ଖୁସିର ଖବର। ଏବଂ ରାଜ୍ୟରେ ଯେହେତୁ ଆଠଟି କେନ୍ଦ୍ର ବିଦ୍ୟାଳୟ ଖୋଲିବାକୁ ଯାଉଛି, ରାଜ୍ୟବାସୀଙ୍କ ପାଇଁ ମଧ୍ୟ ଖୁସିର ଖବର। ସମୟ ଏହାଦ୍ୱାରା 80,000 ଛାତ୍ରଛାତ୍ରୀ ଉପକୃତ ହେବେ, ଏବଂ ପୂର୍ବରୁ ଯେଉଁ କଥା ପ୍ରଧାନମନ୍ତ୍ରୀ ମଧ୍ୟ କହି ଆସିଛନ୍ତି, କେନ୍ଦ୍ର ଶିକ୍ଷାମନ୍ତ୍ରୀ ମଧ୍ୟ କହି ଆସିଛନ୍ତି, ପୁଣି ସେଇ ଦିଗରେ ଆଗକୁ ଆମେ ଯାଉଛୁ। ଏବଂ ଖାସ କରିକି ଭାରତ ସହ ଓଡ଼ିଶାର ବି ମଧ୍ୟ ବଡ଼ ଭୂମିକା, ଏବଂ ଓଡ଼ିଶା ବି ଲାଭାନ୍ୱିତ ହେବ। ଯୋଉ ଧରଣର ବର୍ତ୍ତମାନ ଇମ୍ପ୍ଲିମେଣ୍ଟେସନ କରିବା ପାଇଁ କେନ୍ଦ୍ର ସରକାର କ୍ରିୟାନ୍ୱୟନ କରୁଛନ୍ତି, ଏନ୍ସିଇଆରଟି ତାର ପାଠ୍ୟ ପୁସ୍ତକରେ ପରିବର୍ତ୍ତନ ଆଣୁଛି, ଏବଂ ଗୋଟେ ଶିକ୍ଷା କ୍ଷେତ୍ରରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ଯୋଉ ଢାଞ୍ଚାଗତ ତ୍ରୁଟି ଥିଲା ପୂର୍ବରୁ, ତା ସେଥିରେ ପରିବର୍ତ୍ତନ ଆସୁଛି। ତେଣୁ ସେ ଦିଗରେ ଯେତେବେଳେ ଶିକ୍ଷା ମନ୍ତ୍ରାଳୟକୁ ଆହୁରି ଏକ୍ସଟେନ୍ସନ୍ କରାହଉଛି, ଖାସ କରି ଯୋଉ ପ୍ରାଥମିକ ଶିକ୍ଷା କଥା କୁହନ୍ତୁ କିମ୍ବା ଅପର ଲେବୁଲ କଥା କୁହନ୍ତୁ, ତେଣୁ ସେ କ୍ଷେତ୍ରରେ ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଉଛି, ଏବଂ ଯେତେବେଳେ ଶିକ୍ଷା ମନ୍ତ୍ରାଳୟକୁ ଆହୁରି ବଡ଼ ବଜେଟ୍ ଆଲୋକେଟ୍ କରାଯାଉଛି କ୍ୟାବିନେଟ୍ରେ, ଯେତେବେଳେ ଶିକ୍ଷା ମନ୍ତ୍ରାଳୟକୁ ଗୁରୁତ୍ୱ ଦେଉଛି, ତା ଭିତରେ ଓଡ଼ିଶା ପ୍ରାଥମିକ ସ୍ତରରେ ରହୁଛି, କେନ୍ଦ୍ରୀୟ ବିଦ୍ୟାଳୟ ଭଳି ଗୁରୁତ୍ୱପୂର୍ଣ୍ଣ ସ୍କିମ୍ରେ ଓଡ଼ିଶାକୁ ଆହୁରି ଯୋଡ଼ା ଯାଉଛି, ନିଶ୍ଚିତ ଭାବେ ଓଡ଼ିଶା ପାଇଁ ବଡ଼ କଥା, ତାର ଅଭିଭାବକଙ୍କ ପାଇଁ ବଡ଼ କଥା, ଏବଂ ଫ୍ୟୁଚର ପିଲାମାନଙ୍କ ପାଇଁ ମଧ୍ୟ ବଡ଼ କଥା ବୋଲି କୁହାଯାଇପାରେ। ସମାଧାନ ତେବେ ଗଗନ, ଯଦି ଦେଖିବା ଯାହା କେନ୍ଦ୍ରମନ୍ତ୍ରୀ ମଧ୍ୟ ନିଜ ପ୍ରତିକ୍ରିୟାରେ କହୁଥିଲେ, କେବଳ ଆମେ ଯଦି ପୁରା ଭାରତ କଥା କହିବା ଏବଂ ଓଡ଼ିଶା ପରିପ୍ରେକ୍ଷୀରେ ଯଦି କହିବା, ତେବେ ଯେଉଁ ସ୍ଥାନରେ ଏହାର ଆବଶ୍ୟକତା ଅଧିକ ରହିଛି, କାରଣ କେବଳ ଗୋଟିଏ ସ୍ଥାନରେ ଶିକ୍ଷାର ବ୍ୟବସ୍ଥା କରିବା ଏ ଦିଗରେ ବର୍ତ୍ତମାନ କେନ୍ଦ୍ର ସରକାରଙ୍କର ଗୁରୁତ୍ୱ ନୁହେଁ, ସବୁ ଜାଗାରେ ସମସ୍ତଙ୍କୁ ସମାନ ସୁବିଧା ସୁଯୋଗ ମିଳିବ, ଖାସ କରିକି ଶିକ୍ଷା କ୍ଷେତ୍ରରେ। ଏଇଥିପାଇଁ ଏଭଳି ଭାବରେ ନୂଆ 8ଟି କେନ୍ଦ୍ରୀୟ ବିଦ୍ୟାଳୟ ଓଡ଼ିଶାରେ ଖୋଲିବ, ଏବଂ ଖାସ କରିକି ସେହି ସ୍ଥାନମାନଙ୍କୁ ଧ୍ୟାନ ଦିଆଯାଇଛି ଯେଉଁଠି ନାହିଁ, ବା ଯେଉଁଠି ଖୋଲାଗଲେ ଅଧିକ ଛାତ୍ରଛାତ୍ରୀ ଉପକୃତ ହୋଇପାରିବେ। ଦେଖନ୍ତୁ, ନିଶ୍ଚିତ ଭାବେ ଡିମାଣ୍ଡ ବେସିସ୍ରେ ଇଏ ଡିସିସନ୍ ନିଆଯାଇଛି ବୋଲି କୁହାଯାଇପାରେ, କାହିଁକିନା ଡିମାଣ୍ଡ ରହୁଥିଲା ରାଜ୍ୟର ଅନେକ ସ୍ଥାନରୁ, ଏବଂ ଖାସ କରି ଯୋଉ ଛୋଟ ଛୋଟ ସହର, ଆପଣ ବଲାଙ୍ଗୀର କଥା କୁହନ୍ତୁ, ଜୟପୁର କଥା କୁହନ୍ତୁ, ବିଭିନ୍ନ ସମୟରେ ପାର୍ଲିଆମେଣ୍ଟରେ ମଧ୍ୟ ଏ ନେଇ ପ୍ରସଙ୍ଗ ଉଠୁଛି। ଯୋଉ ସଂସଦୀୟ ଯୋଉ ଲିଡର ମାନେ ରହିଛନ୍ତି, ଯୋଉମାନେ ଲୋକସଭାରୁ ରିପ୍ରେଜେଣ୍ଟ କରୁଛନ୍ତି, ରାଜ୍ୟସଭାକୁ ରିପ୍ରେଜେଣ୍ଟ କରୁଛନ୍ତି, ଓଡ଼ିଶାର ଅନେକ ଥର ଏ ନେଇ ପାର୍ଲିଆମେଣ୍ଟରେ ମଧ୍ୟ କଥା ଉଠିଛି। ନିଜ ସଂସଦୀୟ କ୍ଷେତ୍ରରେ ସମସ୍ତେ ଚାହୁଁଛନ୍ତି, ସବୁ ସାଂସଦ ଚାହୁଁଛନ୍ତି ନିଜ ନିଜ ସଂସଦୀୟ କ୍ଷେତ୍ରରେ ଏଟଲିଷ୍ଟ ଗୋଟିଏ କେନ୍ଦ୍ରୀୟ ବିଦ୍ୟାଳୟ ରହୁ କିମ୍ବା ତାଠୁ ଅଧିକ ରହୁ। ଏବଂ ଯୋଉ କଥା ଆପଣ କହିଲେ, ନିଶ୍ଚିତ ଭାବେ ଶିକ୍ଷାକୁ ସମାବେଶୀ କରିବା ପାଇଁ କେନ୍ଦ୍ର ସରକାରଙ୍କ ଯୋଜନା ରହିଛି, ଯାହାକି ଯୋଉ ନ୍ୟୁ ଏଜୁକେସନ ପଲିସି ରହିଛି, ନ୍ୟୁ ଏଜୁକେସନ ପଲିସିରେ ମଧ୍ୟ ତାହା ପ୍ରତିଫଳିତ ହେଉଛି। ଶିକ୍ଷାକୁ ସମାବେଶ କିଭଳି ଭାବେ କରାଯାଇପାରିବ, ଏବଂ ଗ୍ରାସରୁଟରେ ରହୁଥିବା ପିଲାମାନେ କିଭଳି ଭାବେ ଶିକ୍ଷାର ଇମ୍ପୋର୍ଟାନ୍ସକୁ ବୁଝିପାରିବେ, ଅଧିକରୁ ଅଧିକ ପିଲାମାନେ ଶିକ୍ଷା କ୍ଷେତ୍ରରେ ଯୋଡ଼ି ହେଇଯିବେ, ଡ୍ରପ୍ ଆଉଟ୍ କିଭଳି ଭାବେ କମିବ, ତେଣୁ ଏ ସବୁ କଥାକୁ ଗୁରୁତ୍ୱର ସହିତ ନିଆଯାଇଛି, ଏବଂ ଯୋଉଭଳି ଭାବରେ ଆଜି କେନ୍ଦ୍ର କ୍ୟାବିନେଟରେ ନିଷ୍ପତ୍ତିରେ ତାହା ମଧ୍ୟ ପ୍ରତିଫଳିତ ହୋଇଛି। ଡିମାଣ୍ଡ ରହୁଥିଲା, ଯୋଉ ଡିମାଣ୍ଡକୁ ଆଖିଆଗ ରଖାଯାଇଥିଲା, ଏବଂ ଜୟପୁର ଭଳିଆ ଜାଗାରେ ଦେଖିବେ ମଧ୍ୟ କେନ୍ଦ୍ର ବିଦ୍ୟାଳୟ ଆଗରୁ ମଧ୍ୟ ରହିଛି, ତାପରେ ପୁଣି ଯେତେବେଳେ କେନ୍ଦ୍ର ବିଦ୍ୟାଳୟ ସେଠି ଖୋଲିବା ପାଇଁ ଯାଉଛି, ଏହା ସମ୍ବଲପୁରରେ କେନ୍ଦ୍ର ବିଦ୍ୟାଳୟ ଖୋଲିବ, ଖୋର୍ଦ୍ଧାରେ ଖୋଲିବ, ବଲାଙ୍ଗୀରରେ ଖୋଲିବ, ତ ନିଶ୍ଚିତ ଭାବେ ରାଜ୍ୟର ଯୋଉ ଛାତ୍ରଛାତ୍ରୀମାନେ ରହୁଛନ୍ତି, ଏବଂ ଯୋଉମାନେ ବାଦ ପଡିଯାଉଥିଲେ, ଯୋଉମାନେ ଆଉ ନଥିଲେ ସୁଯୋଗ କେନ୍ଦ୍ର ବିଦ୍ୟାଳୟରେ ଆଡମିସନ କରିବା ପାଇଁ, ତ ନିଶ୍ଚିତ ଭାବେ ସେମାନଙ୍କ ପାଇଁ ଭଲ ଖବର। ସେମାନଙ୍କର ଗୋଟେ ପ୍ଲାନ ରହୁଛି, ଅନେକ ଅଭିଭାବକ ଅନେକ ସମୟରେ ମଧ୍ୟ ସେମାନେ ଚାନ୍ସ ପାଉନାହାନ୍ତି, ଯେତେବେଳେ ଅଧିକ ଅଧିକ କେନ୍ଦ୍ରୀୟ ଇନଷ୍ଟିଚ୍ୟୁଟ ଆପଣଙ୍କ ଅଞ୍ଚଳକୁ ଆସୁଛି, ତ ନିଶ୍ଚିତ ଭାବେ ତାର ଫାଇଦା ସେ ଅଞ୍ଚଳବାସୀ ହିଁ ନେବେ, ଏବଂ ଶିକ୍ଷାକୁ ସମାବେଶ କରିବା ପାଇଁ ନ୍ୟୁ ଏଜୁକେସନ ପଲିସିର ଯୋଉ ଢାଞ୍ଚାଗତ ତ୍ରୁଟି ଥିଲା ତାକୁ ମଧ୍ୟ ପରିବର୍ତ୍ତନ କରାଯାଇଛି। ଏବଂ ଆଉ ଗୋଟେ କଥା ଦେଖିବେ, ବର୍ତ୍ତମାନ ପ୍ରତି ମୁମେଣ୍ଟରେ ଯଦି ଆପଣ ଦେଖିବେ ବିଶ୍ୱରେ ଯୋଉ ବୈପ୍ଳବିକ ପରିବର୍ତ୍ତନ ଆସୁଛି, ଶିକ୍ଷା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ଆସୁଛି, ନ୍ୟୁ ଏଜୁକେସନ ପଲିସିରେ ସେ ସବୁ କଥାକୁ ଗୁରୁତ୍ୱର ସହିତ ନିଆଯାଇଛି। ଆଇଟି ସେକ୍ଟର କଥା କୁହନ୍ତୁ, ଏଆଇ ସେକ୍ଟର କଥା କୁହନ୍ତୁ, ଆଉ କୌଶଳ ଦକ୍ଷତା ବିକାଶ କଥା କୁହନ୍ତୁ, ତେଣୁ ସେ ସବୁକୁ ଯେତେବେଳେ ପ୍ରାୟୋରିଟି ଦିଆଯାଉଛି, ଏବଂ କେନ୍ଦ୍ରୀୟ ଇନଷ୍ଟିଚ୍ୟୁସନ ସେହି ସମୟରେ ଓଡ଼ିଶାରେ ଅଧିକରୁ ଅଧିକ ଖୋଲିବାକୁ ଯାଉଛି, ନିଶ୍ଚିତ ଭାବେ ରାଜ୍ୟ ପାଇଁ ଭଲ କଥା, ଏବଂ ଖାସ କରି ଯୋଉ ଆଗାମୀ ପିଢି ଆସିବେ ତାଙ୍କ ପାଇଁ ନିଶ୍ଚିତ ଭାବେ ବଡ଼ ଅପରଚୁନିଟି ସୃଷ୍ଟି ହେବ। ନିହାତି ସୁଯୋଗ ନିହାତି ଭାବରେ ସୃଷ୍ଟି ହେବ। ବହୁତ ବହୁତ ଧନ୍ୟବାଦ ଗଗନ ବିଶ୍ୱାଳ, ହୋଇଥିଲେ ଆମ ଦିଲ୍ଲୀ ବ୍ୟୁରୋ ହେଡ୍।
जदि आपणको आम भिडियोटी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।